ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଆବାସ ସତ। ଓଡ଼ିଶାରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ 85% ଅଯୋଗ୍ୟ। ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ପ୍ରଶ୍ନରେ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର। ଫନି ସମୟରେ ମଧ୍ୟ ଘର ବଣ୍ଟନରେ ହୋଇଛି ବ୍ୟାପକ ଅନିୟମିତତା। ଅଭିଯୋଗ ସାମ୍ନାକୁ ଆସିବା ପରେ କେନ୍ଦ୍ର ନେଉଛି ବଡ଼ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରୀୟ ଟିମ୍ ପକ୍ଷରୁ ଅଭିଯୋଗ ନେଇ ରାଜ୍ୟକୁ ମଗାଯାଉଛି ରିପୋର୍ଟ। ଲୋକସଭାରେ ଉଠିଲା ଆବାସ ପ୍ରସଙ୍ଗ, ସାମ୍ନାକୁ ଆସିଲା ଆବାସ ଯୋଜନାର ବାସ୍ତବ ଚିତ୍ର। ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ପ୍ରଶ୍ନରେ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଲୋକସଭାରେ ରଖିଲେ ସାଂଘାତିକ ତଥ୍ୟ। ସୁରେଶ ପୂଜାରୀ ଗୃହରେ ଆବାସ ଦୁର୍ନୀତି ନେଇ ପ୍ରସଙ୍ଗ ଉଠାଇଥିଲେ। ଓଡ଼ିଶାରେ ଆବାସ ଯୋଜନାରେ ମୋଟ 12.85 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 85% ଅଯୋଗ୍ୟ ରହିଛନ୍ତି। ଲୋକସଭାରେ ଏହି ସୂଚନା ଦେଇଛନ୍ତି ଗ୍ରାମୀଣ ବିକାଶ ବିଭାଗର ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନ ଜ୍ୟୋତି। 2018-19 ବର୍ଷରେ ଘର ପାଇଥିବା ହିତାଧିକାରୀ 2019-20 ବର୍ଷରେ ମଧ୍ୟ ଘର ପାଇଥିବା ମନ୍ତ୍ରୀ କହିଛନ୍ତି। ଏମିତିକି ଫନି ବାତ୍ୟା ସହାୟତାରେ ମଧ୍ୟ 821 ଜଣ ଅଯୋଗ୍ୟ ହିତାଧିକାରୀ ଘର ହାତେଇଥିବା ନେଇ ବିଭାଗୀୟ ମନ୍ତ୍ରୀ ରଖିଛନ୍ତି ତଥ୍ୟ। ଏନେଇ ଅଭିଯୋଗ ପରେ ଫେବୃଆରୀ 2021ରେ କେନ୍ଦ୍ର ଟିମ୍ ଓଡ଼ିଶା ଗସ୍ତରେ ଆସିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିମ୍ନମାନର କାମ, ଅସମ୍ପୂର୍ଣ୍ଣ ଆବାସକୁ ସମ୍ପୂର୍ଣ୍ଣ ଦର୍ଶାଯାଇଛି। ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ବଣ୍ଟନ ହେଉଥିବା ନେଇ କେନ୍ଦ୍ର ଟିମ୍ ନିଜ ତଦନ୍ତ ରିପୋର୍ଟରେ ତଥ୍ୟ ପ୍ରକାଶ କରିଛି। ଏହାପରେ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ରାଜ୍ୟ ଉପରେ ଚାପ ପକାଉଥିବା ବିଭାଗୀୟ ମନ୍ତ୍ରୀ ଲୋକସଭାରେ ସୂଚନା ଦେଇଛନ୍ତି। ଯାହାକୁ ନେଇ କେନ୍ଦ୍ର ଯୋଜନାରେ ନିଜ ସ୍ୱାର୍ଥ ପୂରଣ ଉଦ୍ଦେଶ୍ୟ ରଖୁଥିବା ବିଜେଡି ସରକାରର ଅସଲ ମୁଖା ପଦାରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।